Welcome to my channel. ଆଜିର ଟପିକ୍ଟି ହେଉଛି, ପ୍ରଥମେ ମୁଁ ୟୁଟ୍ୟୁବକୁ ଆସିବା ପରେ କ'ଣ କ'ଣ ଜାଣିନଥିଲି, କ'ଣ ହୋଇଥିଲା ଚ୍ୟାନେଲ୍ ସହିତ। ସୋ ଗାଇସ୍, ଆଜିର ଟାଇମ୍ରେ ସମସ୍ତେ ଚାହୁଁଛନ୍ତି କଣ୍ଟେଣ୍ଟ କ୍ରିଏଟର୍ ବା ୟୁଟ୍ୟୁବର୍ ହେବା ପାଇଁ। ଛୋଟ କଣ୍ଟେଣ୍ଟ କ୍ରିଏଟର୍, ବଡ଼ କଣ୍ଟେଣ୍ଟ କ୍ରିଏଟର୍ ହେବାକୁ ଚାହୁଁଛନ୍ତି। ତା ପଛରେ କ'ଣ କ'ଣ କରିବାକୁ ହେବ, କ'ଣ କ'ଣ ଦରକାର, କ'ଣ କ'ଣ ଦରକାର ନାହିଁ, ଆପଣ ସମସ୍ତଙ୍କୁ ମୁଁ କହିବି। ଆଉ ବହୁତ ଭାଇ ବି କମେଣ୍ଟ କରିଥିଲେ ଯେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ଏବଂ ଭାଇରାଲ୍ ହେବା କ'ଣ ସହଜ? ସୋ ଏଇ ବିଷୟରେ ମୁଁ ଆଜି କହିବି ଆପଣମାନଙ୍କୁ। ଆଉ କ'ଣ ହୋଇଲା ମୋ ଚ୍ୟାନେଲ୍ ସହିତ, କ'ଣ କ'ଣ କରିଥିଲି, କ'ଣ ନ କରିଥିଲି, ସବୁ କିଛି ଆଜି ମୁଁ କହିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ୟୁଟ୍ୟୁବକୁ ମୁଁ ଆସିବା ପରେ, ଯେତେବେଳେ 2020ରେ ମୁଁ ଚ୍ୟାନେଲ୍ ଓପେନ୍ କଲି, ମୁଁ ଜାଣିବାକୁ ପାଇଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମୁଁ ବି ଭିଡ଼ିଓ ଛାଡ଼ିବି, ମୁଁ ବି ଭିଡ଼ିଓ ଅପଲୋଡ଼୍ କରିବି ୟୁଟ୍ୟୁବରେ, ମୋର ବି ଭଲ ଭ୍ୟୁଜ୍ ଆସିବ, ସବସ୍କ୍ରାଇବର୍ ବଢ଼ିବେ, ମୁଁ ବି ବହୁତ ଭାଇରାଲ୍ ହେଇଯିବି, ଲୋକ ସମସ୍ତେ ଦେଖିବେ। ମୁଁ ବି ଏହା ଭାବି ଆସିଥିଲି। ଦେଖନ୍ତୁ ଭାଇ, ଗୋଟେ ଜିନିଷ ଏମିତି କାମ କରିବେ ଆପଣ, ସବୁଦିନ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ଥରେ ଆସିବେ ମାନେ ଲାଇଫ୍ ଟାଇମ୍ ପାଇଁ ରହିବାକୁ ପଡ଼ିବ। ନହେଲେ ୟୁଟ୍ୟୁବରେ ଆସିକି ଆପଣ କିଛି ଫାଇଦା ନାହିଁ। ଆପଣ ମାଇଣ୍ଡକୁ ଡିସାଇଡ଼୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ପ୍ରତିଦିନ ବହୁତ ଲୋକ ବହୁତ ଆଡ଼େ ଭାଇରାଲ୍ ହେଉଛନ୍ତି। ଡେଲି ୟୁଟ୍ୟୁବ୍ କରୋଡ଼ କରୋଡ଼ ଲୋକ ଫେମସ୍, କରୋଡ଼ କରୋଡ଼ ଲୋକ ଭାଇରାଲ୍। ଆପଣମାନେ ବି ଯଦି କମେଣ୍ଟ କରୁଛନ୍ତି କିଛି ଭାଇ ଯେ ଆମେ ବି ୟୁଟ୍ୟୁବରେ କେମିତି ସକ୍ସେସ୍ ହେବା, ୟୁଟ୍ୟୁବରେ କେମିତି ଭାଇରାଲ୍ ହେବା। ଦେଖ ଭାଇ, ୟୁଟ୍ୟୁବରେ ଭାଇରାଲ୍ ହେବା ଏତେ ସହଜ ବି ନୁହେଁ। ବହୁତ କଷ୍ଟ, ବହୁତ ମେହନତ ଅଛି ୟୁଟ୍ୟୁବରେ। ବହୁତ ମେହନତ ହେଲା ପରେ ଆପଣ ସଫଳ ଦେଖିବାକୁ ପାଇବେ। ଆଜି ମୁଁ 2020ରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, ଏବେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼୍ କରୁଛି। ବର୍ତ୍ତମାନ ଟାଇମ୍ରେ ବି ମୋର ୱାଚ୍ ଟାଇମ୍ ଆହୁରି ବାକି ଅଛି। 10 ନଭେମ୍ବର 2020ରେ ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ ଅପଲୋଡ଼୍ କଲି, ସେ ଭିଡ଼ିଓଟାରେ ମୋର ଭ୍ୟୁଜ୍ ଆସିଥିଲା 1100 ଭ୍ୟୁଜ୍। କେତେ? 1100 ଭ୍ୟୁଜ୍। ମୁଁ ବହୁତ ଖୁସି ଥିଲି, ଏତେ ଖୁସି ଥିଲି ମାନେ ଠିକଣା ବାହାର। पैसा ही पैसा होगा। ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ରିଲ୍ସ ସବୁ, ଯେଉଁ ଷ୍ଟାଟସ୍ ରିଲ୍ସ ଡାଉନଲୋଡ଼୍ କରିକି ସେଇ ସବୁକୁ ୟୁଟ୍ୟୁବରେ ଅପଲୋଡ଼୍ କରିଦେଉଲି। बड़ा हरामी हो बेटा। ଆପଣ ୟୁଟ୍ୟୁବକୁ ଆସିବେ, ଯେଉଁ ମନ ଇଚ୍ଛା ସେଇଟା ଆପଣ କରିଦେବେ। ଯେମିତି ଷ୍ଟାଟସ୍ ରିଲ୍ସ, କାହାର ଅଲଗା ଭିଡ଼ିଓ, ଅଲଗା କଣ୍ଟେଣ୍ଟକୁ ନେଇକି ଆପଣ ୟୁଟ୍ୟୁବରେ ଅପଲୋଡ଼୍ କରିଦେବେ, ସେମିତି ହୁଏନି ଭାଇ। ୟୁଟ୍ୟୁବକୁ ଆସିବେ, ଆପଣଙ୍କ ପାଖରେ କ'ଣ ନଲେଜ୍, ଆପଣଙ୍କ ପାଖରେ କ'ଣ କ୍ୱାଲିଟି, ସେଇ ସବୁକୁ ଏକ୍ସପିରିଏନ୍ସ କରିକି ଆପଣ ୟୁଟ୍ୟୁବକୁ ଆସିବେ। ୟୁଟ୍ୟୁବରେ ସେଇ ସବୁରେ କାମ କରିବେ, ଯାହାଫଳରେ ଆପଣ ଗ୍ରୋ ହୋଇପାରିବେ। ଧର ଯାଉ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼୍ କଲି, ସେ ଭିଡ଼ିଓରେ 5, 10 ବା 0 ଭ୍ୟୁଜ୍ ଆସିଲା। ଏମିତି ସବୁ ସର୍ଟସକୁ ମୁଁ ଡିଲିଟ୍ କରିଦେଉଥିଲି। ମାନେ ବିଶ୍ୱାସ କରିବେନି, 0 ଭ୍ୟୁଜ୍ରେ ଏତେ ମୋତେ ଟେନସନ୍ ଲାଗେ, ଏତେ ରାଗ ଲାଗେ, ମାନେ ମୁଁ ରାଗିକି ଡିଲିଟ୍ କରିଦେଉଥିଲି ଭିଡ଼ିଓକୁ। ଯାହାଫଳରେ ଏମିତି କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କର ଯାହା ବି 5 କି 2 ବି ବା 0 ଭ୍ୟୁଜ୍ ବି ଯଦି ଆସିଥିବ, ସେଇ ସେତିକି ଭ୍ୟୁଜ୍ କାଉଣ୍ଟ ହୁଏ। ୟୁଟ୍ୟୁବ୍ ଜାଣିବ ଯେ ଏତିକି ଭ୍ୟୁଜ୍ ୟାର ହେଇଛି। ୱାଚ୍ ଟାଇମ୍ରେ ବି ସେସବୁ ଲାଗେ। ଆପଣ ଡିଲିଟ୍ କରିଦେବେ ଯେମିତି, ସେ 5 ୱାଚ୍ ଟାଇମ୍ ଆପଣଙ୍କର ଡିସକାଉଣ୍ଟ ହେଇଯାଏ, ଯାହାଫଳରେ ଆପଣଙ୍କୁ ଆଗକୁ ଯାଇ ଚ୍ୟାନେଲ୍ ଡେଡ଼୍ ବି ହୋଇପାରେ। ସେମିତି ମୋ ସହ ବି ହୋଇଥିଲା। 4 ଦିନ ଧରିକି ମାନେ ମୋ ଚ୍ୟାନେଲ୍ରେ ନା ସବସ୍କ୍ରାଇବର୍ ନା ହେଲା ନାହିଁ। ଟୋଟାଲି ୟୁଟ୍ୟୁବରେ ଜମାରୁ ସବସ୍କ୍ରାଇବର୍, ଜମାରୁ ଭ୍ୟୁଜ୍ ଆସିଲା ନାହିଁ। ମୁଁ ବୁଝିପାରିଲିନି ସେସବୁରେ। ମୁଁ ସେତେବେଳେ ମୋର ୟୁଟ୍ୟୁବରେ ବେଶୀ ବି ନଲେଜ୍ ନଥିଲା, ସେଥିପାଇଁ ଏମିତି ମୋ ସହ ହୋଇଥିଲା। ଡେଲି ଭିଡ଼ିଓ ଡିଲିଟ୍ କରିବି, ଡେଲି ଭିଡ଼ିଓ ଅପଲୋଡ଼୍ କରିବି, ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ ଦିନରେ ମୁଁ 7ରୁ 8, 10 ବି ମୁଁ ସର୍ଟସ୍ ଅପଲୋଡ଼୍ କରିଦେଉଥିଲି। ହେଲେ ମୁଁ ଜାଣିନଥିଲି ସର୍ଟ କେମିତି ଅପଲୋଡ଼୍ କରାଯାଏ, କେମିତି କ'ଣ କରାଯାଏ, ତା'ର ଟାଇମ୍ କେତେବେଳେ କେମିତି କରାଯାଏ, ପବ୍ଲିକ୍ କେତେବେଳେ ଛାଡ଼ିଲେ ଆକ୍ସେପ୍ଟ କରିବେ, ଭ୍ୟୁଜ୍ ବେଶୀ କେତେବେଳେ ଆସିବ, ସେମିତି କିଛି ମୁଁ ଜାଣିନଥିଲି। ସେଥିପାଇଁ ମୋ ଚ୍ୟାନେଲ୍ ପୁରା ବର୍ବାଦ ହୋଇସାରିଥିଲା। ବହୁତ ମେହନତ କରି ଚ୍ୟାନେଲ୍ ମୁଁ ପୁଣି ଥରେ ପାଇଛି। ବାସ୍, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ମୁଁ କହିବି ଯେ ଆପଣ ଯଦି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଆପଣ ୟୁଟ୍ୟୁବରେ ଡେଲି କାମ କରନ୍ତୁ, ଲାଇଫ୍ ଟାଇମ୍ ପାଇଁ କାମ କରନ୍ତୁ। ଆପଣ ଦିନେ ନା ଦିନେ ନିହାତି ଭାଇରାଲ୍ ହେବେ, ମୋର ଗ୍ୟାରେଣ୍ଟି ରହିଲା। ଆଉ ହଁ, ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ବହୁତ ଜଲ୍ଦି ଆମେ 1K ଆଶାରେ ଅଛେ। 1K ଜଲ୍ଦି କରିଦିଅ। ତ ଗାଇସ୍, ମୁଁ ଜାଣିଛି ମୋ ଭିଡ଼ିଓରେ ବହୁତ ତ୍ରୁଟି ଅଛି, ଆପଣ ମୋତେ କ୍ଷମା କରିଦେବେ। ଜୟ ହିନ୍ଦ।